ଆଜି ହେଉଛି ମହାଶିବରାତ୍ର। ଶିବାଳୟ ପଡ଼ିଛି ଖାଁ ଖାଁ। କରୋନା କଟକଣା ଯୋଗୁଁ ସରକାରଙ୍କ ନିୟମ ଆଜି ଭକ୍ତଙ୍କର ଭାବାବେଗକୁ କ୍ଷୁର୍ଣ୍ଣ କରିଛି। ତେବେ କିଭଳି ରହିଛି ଆଜିର ଏ ଯେଉଁ ମନ୍ଦିରର ପରିବେଶ, କ'ଣ ରହିଛି ଭକ୍ତଙ୍କର ଭାବାବେଗ, ଆସନ୍ତୁ ପଚାରି ବୁଝିବା। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ମ୍ୟାଡ଼ାମ୍ ଅର୍ଗସ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆଜି ଆସିଛନ୍ତି ଠାକୁରଙ୍କ ତରଫରୁ ଶିବରାତ୍ର, ଆଜି ପବିତ୍ର ଶିବରାତ୍ର, କ'ଣ କହିବେ ମ୍ୟାଡ଼ାମ୍? ଆମେ ଆସିଥିଲୁ ଯେଉଁ ଉଦ୍ଦେଶ୍ୟରେ, ଆମର ପରମ୍ପରା ଅଛି ଶିବରାତ୍ରି, ମହାଶିବରାତ୍ରି ପାଳନ କରାହେଉଛି, ଆମେ ସେଥିରେ ଆସିଥିଲୁ। କିନ୍ତୁ ବର୍ତ୍ତମାନ ଦେଖିଲୁ କୋଭିଡ଼ କଟକଣା ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ଅବଶ୍ୟ ଖୋଲା ସବୁ ହେଲାଣି, ତଥାପି ଆଜି ବେଶୀ ଗହଳି ହେବ, ତାକୁ ଆଖି ଆଗରେ ରଖି ସରକାର ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ଟିକିଏ ନିୟମ କରିଛନ୍ତି ଯେ ଖୋଲାଯିବ ନାହିଁ ବୋଲି। ତେଣୁ ଭଲ ଲାଗିଲାନି, ଦୁଃଖ ତ ଲାଗିଲା, ତଥାପି ଆଉ କ'ଣ କରାଯିବ, ସରକାରଙ୍କ ନିୟମକୁ ଆମେ ଭଲ ପାଇଁ ତ ମଣିଷର ସମସ୍ତେ କରିଛନ୍ତି। ଆମେ ଭଗବାନ କେବଳ ଗେଟ୍ ପାଖରେ ଦର୍ଶନ କରି ଯାଉଛୁ, ତା ଛଡ଼ା ଯେଉଁମାନେ ବ୍ରାହ୍ମଣମାନେ ଅଛନ୍ତି, ଯେଉଁମାନେ ପୂଜା କରୁଥିଲେ, ତାଙ୍କ ଜୀବିକାରେ ମଧ୍ୟ ଆଘାତ ସୃଷ୍ଟି ହେଉଛି, ସେଇଟା ବି ଗୋଟେ ଦୁଃଖ ଲାଗୁଛି। ତ ଧନ୍ୟବାଦ। ପ୍ରଶାସନ ତରଫରୁ ମ୍ୟାଡ଼ାମ୍ କଟକଣା କରାଯାଇଛି, କିନ୍ତୁ ଭକ୍ତ ଆସିଲେ ତାଙ୍କୁ ମାନେ ଯେଉଁ ପାଦୁକାର ବ୍ୟବସ୍ଥା କରାଯାଇଛି, ତ ସେଥିରେ ଆପଣ କେତେ ଆପଣ ଖୁସି ଅଛନ୍ତି, କ'ଣ କହିବେ? ନାଇଁ, ଖୁସି ଅଛି, ତାଙ୍କ ଯେତିକି ହେଇପାରିବ ସୀମିତ ଗୋଟେ ନିୟମ ଭିତରେ ରହି ଯାହା କରାଯାଇପାରିବ ସୀମା ଭିତରେ ତାହା କରାଯାଉଛି, ଠିକ୍ ଅଛି। ଧନ୍ୟବାଦ। ତ ଇଏ ଥିଲେ ଜଣେ ମହିଳା ଭକ୍ତ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଆଜି ଶିବରାତ୍ର ଭଳି ଦିନରେ। ଆମ ସହିତ ଅଛନ୍ତି ଜଣେ ପୁରୁଷ ଭକ୍ତ ଅଛନ୍ତି, କ'ଣ କହିବେ ସାର୍? ଅର୍ଗସ୍କୁ ସ୍ୱାଗତ କରୁଛି। ଆଜି ଆପଣ ଆସିଛନ୍ତି ମାନେ ମହାଶିବରାତ୍ରରେ ଆପଣ ଠାକୁରଙ୍କୁ ଦର୍ଶନ କରିପାରିଲେ କି ନାହିଁ, ଯଦି କ'ଣ ଅନୁଭୂତି ରହିଛି ଆଜି, କ'ଣ କହିବେ? କୋଭିଡ଼ କଟକଣା ଯୋଗୁଁ ଆମେ ଭିତରକୁ ପ୍ରବେଶ ପାଇଲୁନି, ଅନୁମତି ପାଇଲୁନି, କିନ୍ତୁ ବାହାରୁ ମହାଦେବଙ୍କ ପ୍ରସାଦ ଆଉ ସେବନ କରିକି ମନ ଦୁଃଖରେ ଫେରୁଛୁ। ଆଉ ସରକାରଙ୍କ ନିୟମକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। ଆମର ଯେଉଁ କୋଭିଡ଼ ସଂକ୍ରମଣ ବଢ଼ୁଛି, ସେଥିରେ ଏଇଟା ଗୋଟେ ବାଧକ ସୃଷ୍ଟି ହେଇକି କମେଇବ, ଜନସାଧାରଣ ସ୍ୱାସ୍ଥ୍ୟ ବି ଭଲ ରହିବ, ସେଥିପାଇଁ ମହାଦେବଙ୍କୁ ଆମେ ବି ପଛରେ ରହିକି ମଧ୍ୟ ଆମେ ପ୍ରାର୍ଥନା କରୁଛୁ ଯେ କୋଭିଡ଼ରୁ ଆମକୁ ସମସ୍ତଙ୍କୁ ମୁକ୍ତି କରନ୍ତୁ। ଆମେ ଆଗଲା ବର୍ଷ ଶିବରାତ୍ରିରେ ମଧ୍ୟ ଆମେ ମହାଦେବଙ୍କୁ ଦର୍ଶନ କରିପାରିବା, ଯଦି ଆମେମାନେ ସମସ୍ତେ ଭଲ ରହିବା। ତ ଧନ୍ୟବାଦ। ଇଏ ଥିଲେ ଜଣେ ପୁରୁଷ ଭକ୍ତ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ପୂଜକ ମଧ୍ୟ ଯୋଡ଼ି ହେଇଛନ୍ତି। ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ଆଜି ମହାଶିବରାତ୍ରରେ, କେମିତି ଚାଲିଛି ମନ୍ଦିରର ପରିଚାଳନା ରୀତିନୀତି, କ'ଣ କହିବେ ସାର୍? ଆଜି ବହୁତ ଗହଳି ହେବା କଥା, 20-30 ହଜାର ଭକ୍ତ ରାତି ପର୍ଯ୍ୟନ୍ତ ଗହଳି ରହିବା କଥା, ଆଉ ମହାଦୀପ ଉଠିଲା ବେଳକୁ ସେତେବେଳକୁ ମଧ୍ୟ ଲୋକ ଗ୍ୟାଦରିଂ ହେବା କଥା। ହେଲେ ଏବେ ତହସିଲଦାରଙ୍କ ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ତହସିଲଦାର କାଲି ମିଟିଂ କରିକି ଆମକୁ ଡାକିଥିଲେ, ପାଖକୁ ଆସିକି ସବୁ ଡାଇରେକ୍ସନ୍ ଦେଇଥିଲେ କ'ଣ କେମିତି କରାହେବ, ଆଉ ସେଇ ନିୟମକୁ ଆମେ ଆଖି ଆଗରେ ମାନିଥିଲୁ। ଆଉ ଏଠି ମଧ୍ୟ କଲେକ୍ଟରଙ୍କର ଆଦେଶ ଆମେ ମାରିଦେଇଛୁ, ଲୋକ ଅବଗତି ନିମନ୍ତେ ଆମେ ବର୍ତ୍ତମାନ ନିୟମକୁ ଆଖି ଆଗରେ ରଖିକି ଯେମିତି ଯାହା କରିବା କଥା ସେମିତି କରିଛୁ। ଲୋକମାନଙ୍କୁ କାହାକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଉନୁ। ଲୋକମାନଙ୍କର କାକୁତି ମିନତି, ଭକ୍ତ ଆବେଗ ଦେଖି ଆମେ ନଡ଼ିଆ କଦଳୀ ଭୋଗରାଗ ଜାଣୁଛନ୍ତି, ଆମେ ରଖିକି ତାଙ୍କୁ ପ୍ରସାଦ ପାଦକୁ ଦେଇକି ଛାଡ଼ୁ। ତ ଧନ୍ୟବାଦ। ଇଏ ଥିଲେ ପୂଜକ ମହାଶୟ, ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯଦି କହିବା କରୋନା କଟକଣା, ସରକାରଙ୍କର ଯେଉଁ କଟକଣା ଲାଗିଛି ତାହା ନିହାତି ଭାବେ ସ୍ୱାଗତଯୋଗ୍ୟ, କିନ୍ତୁ କଟକଣା କେବଳ କରୋନା ଯେଉଁ ରହିଛି, ମାନେ ଏତେ ବଡ଼ ମହାମାରୀ, କେବଳ ଭକ୍ତମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ରାଜନୈତିକ ଦଳ, ସମସ୍ତ ବୈଠକ, ସମସ୍ତ ସଭା ସମିତି, ସବୁ ଜାଗାରେ ଏହି କଟକଣା ନିହାତି ଲାଗୁ କରିବାର ଆବଶ୍ୟକ ରହିଛି। ଯଦି ଏଭଳି କେବଳ ଭକ୍ତମାନଙ୍କର ଭାବାବେଗ ସହିତ ସରକାର ଖେଳନ୍ତି, ତାହେଲେ ଏହା ସ୍ୱାଗତଯୋଗ୍ୟ ନୁହେଁ ବୋଲି ଭକ୍ତ ମହଲରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ ଅଜରଥ, ଅର୍ଗସ୍ ନ୍ୟୁଜ୍।